ସମସ୍ତେ ଚିକେନ୍ ବା କୁକୁଡ଼ା ମାଂସ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏବେ ଗୋଟିଏ ନୂଆ ଭେରାଇଟିର କୁକୁଡ଼ା ସାମ୍ନାକୁ ଆସିଛି। ଆଜ୍ଞା ହଁ, ମୁଁ କଡ଼କନାଥ କୁକୁଡ଼ାର କଥା କହୁଛି। ଆପଣଙ୍କୁ କଳା କୁକୁଡ଼ା କଳା ମାଂସ ହୁଏତ ଭଲ ଲାଗି ନପାରେ, କିନ୍ତୁ କ'ଣ ପାଇଁ ଏହି କଡ଼କନାଥ ଚିକେନ୍ ଏତେ ଫେମସ୍ ଦାମିକା? କ'ଣ ଏହାକୁ ଖାଇବା ଠିକ୍? ଆପଣଙ୍କୁ ଆଜି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେୟାର କରିବି, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ୍ ଅଲଗା ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଅଲଗା ଲୋକାଲ ଚିକେନ୍ ଅପେକ୍ଷା କଡ଼କନାଥ ଚିକେନ୍ରେ 10 ଗୁଣା ଅଧିକା ଆଇରନ୍ ଥାଏ। ଏହାର ମାଂସରେ ଭିଟାମିନ୍ B1, B6, B2, B12, C ଓ E ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ। ଏଥିରେ ଆହୁରି ମଧ୍ୟ ନିଆସିନ୍, ନିକୋଟିନ୍, ଏସିଡ୍ ଓ ଫସ୍ଫରସ୍ ରହିଥାଏ। ଏହାର ମାଂସ ଖାଇବା ଦ୍ୱାରା ଶରୀର ସତେଜ ରହେ ଏବଂ ସ୍ନାୟୁଜନିତ ରୋଗରୁ ମଧ୍ୟ ରକ୍ଷା ମିଳେ। ସେଥିପାଇଁ ତ ଏହାକୁ ବ୍ଲାକ୍ ଗୋଲ୍ଡ ମଧ୍ୟ କୁହାଯାଏ। ଏହି କଡ଼କନାଥ ଚିକେନ୍ର ଦାମ୍ ପ୍ରାୟ କିଲୋ ପ୍ରତି 800 ଟଙ୍କାରୁ 900 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହା ମୁଖ୍ୟତଃ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥାଏ। ତେଣୁ ମୋ ମତରେ ଏତେ ଗୁଡ଼ିଏ ଭିଟାମିନ୍ ଯଦି କଡ଼କନାଥ ଚିକେନ୍ରେ ମିଳୁଛି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବା କଥା। ଆପଣଙ୍କ ଭିୟୁ କ'ଣ ମୋତେ କମେଣ୍ଟରେ ଜଣାଇବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଅଲଗା ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।